ନମସ୍କାର। ଏବେ ଖରାଦିନ ଆସିଯାଇଛି। ସମସ୍ତଙ୍କର ପ୍ରିୟ ଦହି ଲସି। ଦୋକାନ ଷ୍ଟାଇଲରେ ଲସି ଆମେ କେମିତି ଘରେ ବନେଇବା, ଆଜି ସେଇଟା ଶିଖିବା। ପ୍ରଥମେ ମୁଁ ନେଇଛି 2 ପ୍ୟାକେଟ୍ ଦହି। ସେ ଦହିକୁ ଫେଣ୍ଟିବା ପାଇଁ ମୁଁ ଏଠି ମିକ୍ସି ୟୁଜ୍ କରୁନି, କାହିଁକିନା ମିକ୍ସିରେ ବ୍ଲେଣ୍ଡ କଲେ ଦହି ପତଳା ହେଇଯିବ, କ୍ରିମି ଆଉ ଟେକ୍ସଚରରେ ଆସେନି। ସେଥିଲାଗି ମୁଁ ଏଠି ୟୁଜ୍ କରୁଛି ମନ୍ଥନୀ। କମେଣ୍ଟରେ କୁହନ୍ତୁ, ୟାକୁ ଆପଣଙ୍କ ଜାଗାରେ କ'ଣ କୁହନ୍ତି। ଏବେ ଟେଷ୍ଟ ଅନୁଯାୟୀ ଚିନି ଆଡ଼୍ କରି ଭଲ ଭାବରେ ଫେଣ୍ଟି ନେବା। ଆଉ ମନେ ରଖନ୍ତୁ, ମୁଁ ପାଣି ଆଡ଼୍ କରିନି। ପାଣି ଆଡ଼୍ କଲେ ଲସିର ରିଚନେସ୍ କମିଯାଏ। ଏବେରୁ 10ରୁ 15 ମିନିଟ୍ ଫେଣ୍ଟି ଦେଇଛି। ଏବେ ଦେଖିବା ତା'ର ଟେକ୍ସଚରଟା। ଏବେ ସମ୍ପୂର୍ଣ୍ଣ ଭାବରେ ଏଇଟା ସ୍ମୁଥ୍ ହେଇନି, ତାର ଟିକେ ଟିକେ ଦାନା ଦାନା ଅଛି। ସେଥିଲାଗି ଆଉ କିଛି ସମୟ ଫେଣ୍ଟି ନେବା। ଏବେ ଦେଖ, ପୁରାପୁରି ଭାବରେ ଏଇଟା ସ୍ମୁଥ୍ ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ମାଟିର କୁଲରକୁ ମୁଁ ଏଟାକୁ ଟ୍ରାନ୍ସଫର୍ କରିନେଉଛି। ଦେଖିପାରୁଥିବେ, ଏଇଟା କେତେ ସ୍ମୁଥ୍ ଆଉ ଏତେ ଗାଢ଼ା ବି ଅଛି। ଏଥିରେ ଆମେ ଦେଇଦେବା ରାବିଡ଼ି, ଯେହେତୁ ଏଇଟା ଆମର ରାବିଡ଼ି ଲସି। ଆଉ ଘରେ ବନା କିଛି ପନିର ଆଉ ଫ୍ରେଶ୍ କୋକୋନଟ୍। ଫାଇନାଲ୍ ଟପିଂରେ ଆମେ ଦେଇଦେବା କାଜୁ, କିସମିସ୍ ଆଉ ଚେରି, ଯାହା ବି ଆପଣଙ୍କ ପସନ୍ଦ କିଛି ଦେଇପାରିବେ। ସର୍ଭ କରନ୍ତୁ ଏଇ ମାଟି ହାଣ୍ଡିରେ ବା ମାଟି କୁଲରରେ। ଏହା ନ୍ୟାଚୁରାଲି ଲସିକୁ ଥଣ୍ଡା ରଖେ ଏବଂ ଟେଷ୍ଟ ବି ଏନହାନ୍ସ କରିଥାଏ। ବାସ୍, ଦୋକାନ ଷ୍ଟାଇଲ୍ ଏହି ରିଚ୍ ଲସି ରେଡ଼ି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର।